ତାଙ୍କର ତ କଥା ଥିଲା ଇଲେକ୍ସନ ଆଗରୁ କାମ ସାରିବା କଥା, ଏତେ ଦିନ ପରେ କ'ଣ କାମ କରିବୁ? କେତେ ଟଙ୍କା ମାରିକି ଖାଇଛନ୍ତି? ଗୋଟେ ଛାତ ଦେଖାଉ, ଗୋଟେ କଲମ ପକାଉଥିବା ଉଣୁଅ ପକାନ୍ତୁ, ଗୋଟେ କଲମ ସିଧାରେ ଆସିବ ନାହିଁ, କ'ଣ ପାଇଁ? ମୁଁ ସେଦିନ କଲାଣ ମୁଁ ଗୋଟେ ସ୍ନାନ ମଣ୍ଡପ ଗଲେ ସାତ ଫୁଟ ମୁଁ ତାଙ୍କୁ 10 ଫୁଟ 11-12 ଫୁଟ 13-14 ଫୁଟ ଥିଲା, ତାକୁ 9 ଫୁଟରୁ କରନ୍ତୁ 10 ଫୁଟରୁ କରନ୍ତୁ, ହେଇପାରିଲା ନାହିଁ। ତଥାପି ତାଙ୍କୁ ମନ ହିସାବ ଆମେ କରିବା, ତମେ କିଛି କରିପାରିବୁନି। ଆମର ମୋତେ ଏମିତି କହିଲେ ଏକ୍ଜୁଟିଭ୍ କହିଛନ୍ତି, ଏମାନେ ବି କହୁଛନ୍ତି। 2 ଲକ୍ଷ ଟଙ୍କାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଗୋଟେ ପ୍ରହସନ ନାଟକ ଚଲେଇଥିଲେ, ଇଏ କିଛି ନାହିଁ, ଖାଲି ଇଲେକ୍ସନକୁ ଦେଖିବା ପାଇଁ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କେ ଅପେକ୍ଷା କରିଥିଲେ ଯେତେବେଳେ ସରକାରଟା ଆମର ଆସିବ, ସେ ତ ଭାବିନଥିଲେ ସରକାର ଯିବ, କିନ୍ତୁ ଲୋକ ବୁଝିସାରିଛନ୍ତି ସରକାରଟା ଆସିଲେ ଏ ପଇସା ଏ ପୁରୁଣା ମଣ୍ଡପକୁ ଏଇ ଘରକୁ ଦେଖି ଚଳୁ କରିବା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ମଧ୍ୟ ଆମ ପଞ୍ଚାୟତରେ, ବିହନପୁର ପଞ୍ଚାୟତରେ ଆହୁରି ଏପରି ବହୁତ ଜାଗାରେ ଫଳକ ଲାଗିଛି। ଆଉ ଫଳକ ବି କଥା କହୁଛି, ଏଇ ଫଳକ ଯେଉଁ ଏଇ ଯେଉଁ ବୋର୍ଡ଼ ଅଛି, ଏଇ ବୋର୍ଡ଼ ପୁରୁଣା ଘର ପାଇଁ ବୋର୍ଡ଼ ହୋଇଥିଲା 2018 ମସିହାରେ। ସେଇ ବୋର୍ଡ଼ ଉପରେ ଚୂନ ଲଗେଇ ସେ ବୋର୍ଡ଼କୁ କାଟିକି ଖାଲି ଲଗେଇଛନ୍ତି। ଏଥିରୁ କେତେ ପଇସା ଚଳୁ କରୁଛି ତା ତଦନ୍ତ ସାପେକ୍ଷ।